ଡହ ଡହ ଖରା ସାଙ୍ଗକୁ ଉପାନ୍ତରେ ଜଳ କଷ୍ଟ। ଅଚଳ ହୋଇପଡ଼ିଛି ଜଳ ପ୍ରକଳ୍ପ, ଫଳରେ ଗୋଟିଏ ନଳକୂପ ଆଗରେ ଲାଗୁଛି ମହିଳାଙ୍କ ଲମ୍ବା ଲାଇନ। ଦିନକୁ ଦିନ ଖରା ବଢ଼ୁଥିବା ବେଳେ ନଦୀ ନାଳ ଶୁଖିବାରେ ଲାଗିଛି। ବିଶୁଦ୍ଧ ପାଣି ମୁନ୍ଦାଇ ପାଇଁ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଉପାନ୍ତ ଅଞ୍ଚଳବାସୀ। ଏଭଳି ସମସ୍ୟା ଉପୁଜିଛି ନୟାଗଡ଼ ରଣପୁର ବ୍ଲକ କୁଡ଼ାସ ଗାଁରେ। ଏଠାରେ 75 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ପ୍ରକଳ୍ପ 2 ମାସ ଧରି ବନ୍ଦ ପଡ଼ିଛି, ଫଳରେ ରାତି ପାହିଲେ ଗ୍ରାମବାସୀଙ୍କୁ ଘାରୁଛି ପାଣି ଚିନ୍ତା। ପାଣି ଆମର ଏଠି ଦୀର୍ଘ 10 ବର୍ଷ ତଳେ ପ୍ରୋଜେକ୍ଟ ଏଠି ହେଇଥିଲା, ସେ ପ୍ରୋଜେକ୍ଟ ଫେଲୋର ହେଲା, ପାଣି ବି ସଫିସିଏଣ୍ଟ ହେଉନି। ଏଠି 3 ଘଣ୍ଟା ଗାଁ ବି ପାଣି ପାଉନାହାନ୍ତି, ଆମର ଗାଁ ଗୋଟିଏ ୱାର୍ଡ କେବଳ ପାଣି ଯାଉଛି, ବାକି 6ଟା ୱାର୍ଡ ପାଣି ପାଣି ବି ପାଉନାହାନ୍ତି। ତା'ର ସମାଧାନ ହେଲେ ଆମେ ଟିକେ ଆମର ଲୋକ ଟିକେ ଠିକ୍ରେ ପାଣି ଟିକେ ପାଇବେ, ଠିକ୍ରେ ପାଣି ପାଉନାହାନ୍ତି, ପାଇପ ଗୋଟେ ଫାଟିଗଲାଣି, କାମ ବି ଠିକ୍ରେ ହେଇନଥିଲା। ପାଣିର ସୂଚନା କିଛି ନାହିଁ, ଆମେ ଭାରି ହଇରାଣ ହେଉଛୁ। ଜଣଙ୍କ ପରେ ଜଣେ ପାଣି ନେଇକିରି ମାରିକିରି ଯାଉଛୁ, ବୁହେ ନେଖା ଛିଡ଼ା ହେଉଛୁ, ଜଣେ ନେଉଛୁ 100-150 ମଣିଷ ଭିତରୁ ପାଣି ଖାଉଛୁ। ଏଇ ନଳ କିଛି ସୂଚନା ନାହିଁ, ଆମେ ଭାରି ହଇରାଣ ହେଉଛୁ ପାଣି ସକାଶୁ। ଆଉ ଡ୍ରେନ ଭିତରେ ସାର ଦେଖନ୍ତୁ ଆମେ କେଉଁ ଭଳିଆ ଅବସ୍ଥାରେ ଚଳୁଛୁ, ବାରି ତଳ ଘର ଆମେ ଏଇଭଳିଆ ଅବସ୍ଥାରେ ଚଳୁଛୁ, ଏଇଥିରୁ ପାଣି ନେଇକି ବି ଖାଉଛୁ ପିଉଛୁ ସବୁ କରୁଛୁ, ଆଉ କ'ଣ କରିବୁ। ପ୍ରଚଣ୍ଡ ଖରାରେ ପାଣି ପାଇଁ ଡହଳ ବିକଳ ଲୋକେ। ଗାଁରେ ଗୋଟିଏ ନଳକୂପ ଥିବା ବେଳେ ଏଠି ପାଣି ନେବା ପାଇଁ ଲାଗେ ପ୍ରତିଯୋଗିତା। ଗାଁରେ ବୋରିଂ ବ୍ୟବସ୍ଥା କରିବାକୁ ବାରମ୍ବାର ଦାବି ହେଉଥିଲେ ମଧ୍ୟ କର୍ଣ୍ଣପାତ କରୁନି ବ୍ଲକ ଓ ଜିଲ୍ଲା ପ୍ରଶାସନ, ଫଳରେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଗ୍ରାମବାସୀ। ଗାଁର ଅସୁବିଧା କ'ଣ, ଆସିକି ଦୀର୍ଘ ହେଇଗଲା 30 ବର୍ଷ, ପାଣି ପାଇପ ଅଛି, ପାଣି ଟାଙ୍କି ଅଛି, ପାଣି ଆସୁନି। ଏଇ ନଳକୂପ ଦିନକୁ ଏଇ ମାସକେ 4 ଥର ଖରାପ ହେଇଯାଉଛି, ମୁଁ ଡାକୁଛୁ ସଜ କରିକି ଖାଉଛି ପାଣି, ଆଉ କ'ଣ କରିବି। ଏଠି ନୀଳପଲ୍ଲୀକି ଆଜ୍ଞା ପାଇପ ପଡ଼ିଲା, ଜଣଧରପୁରକୁ ପାଇପ ପଡ଼ିଲା, କୁଳାସରକୁ ପାଇପ ପଡ଼ିଲା, କିନ୍ତୁ ମାତ୍ର 15 ଦିନ ଖଣ୍ଡେ ସବୁ ଗାଁକୁ ପାଣି ଯାଇଛି। ସେଇ 2011 ମସିହାରେ ଆମେ ଯେତିକି ଜାଣିଛୁ, 15 ଦିନ କି ମାସେ ଖଣ୍ଡେ ପାଣି ଯାଇଛି ଅଳ୍ପ, ତାପରଠୁ ନୀଳପଲ୍ଲୀକି ପାଣି ବନ୍ଦ, ବେଣୁଧରପୁର ପାଣି ବନ୍ଦ, କୁଳାସର ବୋଧେ ଗୋଟିଏ ୱାର୍ଡ ପାଣି ଯାଉଛି। ଆପଣ ଯାଇକି ଗାଁ ଭିତରେ ବି ପଚାରିକି ବୁଝିବେ। ଅଭିଯୋଗ ବାରମ୍ବାର ବି କରାଯାଇଛି ଡିପାର୍ଟମେଣ୍ଟରେ, ବାରମ୍ବାର କରାଗଲେ ମଧ୍ୟ ତାର ବର୍ତ୍ତମାନ ସ୍ଥାୟୀ ସମାଧାନ ଏପର୍ଯ୍ୟନ୍ତ କିଛି ହେଇନି। ପ୍ରତି ଘରକୁ ପାଇପ ଯୋଗେ ପିଇବା ପାଣି ଯୋଗାଇବା ନେଇ ରାଜ୍ୟ ସରକାର ବାହାବା ନେଉଥିବା ବେଳେ ଆଦିବାସୀ ଅଞ୍ଚଳରେ କିନ୍ତୁ ଚିତ୍ର ଓଲଟା। କେବେ ଏହି ଉପାନ୍ତ ଅଞ୍ଚଳରେ ସରକାରଙ୍କ ନଜର ପଡ଼ିବ, ଆଉ କେବେ ସମସ୍ୟା ଦୂର ହେବ ତାହାକୁ ହିଁ ଅପେକ୍ଷା। ନୟାଗଡ଼ ରଣପୁରରୁ ପ୍ରସନ୍ନ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।